କଲେଜରେ ପଢ଼ଉଛି। ସେ ବୁଢ଼ୀ ଲୋକ ମୋ ମାଆକୁ କହିଥିଲେ ଯେ ପାଠ ଯେଉଁଠି ସରିଯାଇଛି, ସେଇଟା ମୋ ପାଠ, ମୋ ପୁଅ ପାଠ ପଢ଼ିଛି। ମୋ ମା ସେଇଠୁ ଭାବିଲା ଏବଂ କହିଲା ଯେ ମୋ ଏ ପୁଅ କ'ଣ ସତରେ ସେ ପାଠ ଯେଉଁଠି ସରିଛି ପହଞ୍ଚି ପାରିବ? ସେ ବୁଢ଼ୀ ଲୋକ ମାଆକୁ କହିଥିଲେ, ବାପ ଛୋଟ ପିଲା ମାଗି ଯାଛି କି ଗାଁରେ ବୁଲୁଛି, ପାଠ ପଢ଼ୁଛି, ସିଏ କ'ଣ ପାଠ ଯେଉଁଠି ସରିଛି ସେଠି ପହଞ୍ଚିବ? ତେଣୁ ମୋତେ ଆଜି ବହୁତ ଆନନ୍ଦିତ ଲାଗୁଛି। ସେଇ ବାପ ଛୋଟ ପିଲା ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ନେଇଥିଲା। ଆଜି ସେଇ ବାପ ଛୋଟ ପିଲା 50ତମ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଇଛି। ସେଥିପାଇଁ ମୁଁ ମାଆଙ୍କୁ ଏଇଟା ସମର୍ପଣ କରୁଛି ଏବଂ ମୁଁ ଆଶା କରୁଛି, ମୋ ମା ସ୍ୱର୍ଗରେ ଥାଉ କି ଯେଉଁଠି ଥାଉ, ତାଙ୍କର ଆଶୀର୍ବାଦରୁ ଖୁବ୍ ଶୀଘ୍ର ମୁଁ 100ତମ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ପାଇବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।